ହ୍ୟାଲୋ, ଜୟ ଜଗନ୍ନାଥ ବେଟା। କ'ଣ ହେଇଛି ଧନ? ତ ମୁଡ୍ ଅଫ୍ ତୋର ସ୍ୟାଡ଼ ସ୍ୟାଡ଼ କ'ଣ ପାଇଁ ହେଇଛି ମୁଡ୍? ଦେଖ, ମୋ ବାବାର ମୁଡ୍ଟା କାହିଁ ସ୍ୟାଡ଼ ସ୍ୟାଡ଼ ହେଇଛି? କ'ଣ ପାଇଁ, କ'ଣ ପାଇଁ ସ୍ୟାଡ଼ ସ୍ୟାଡ଼ ହେଇଛି? କ'ଣ ପାଇଁ ସ୍ୟାଡ଼ ସ୍ୟାଡ଼ ହେଇଛି? କ'ଣ ପାଇଁ ସ୍ୟାଡ଼ ସ୍ୟାଡ଼? ମୋ ଗୁଗୁଦା, କ'ଣ ହେଇଛି? କ'ଣ ତମର କିଏ କ'ଣ କହିଲା? ହଁ, ମୁଁ ବାଙ୍ଗାଲୋର ଯିବି। କ'ଣ ପାଇଁ ବାଙ୍ଗାଲୋର ଯିବି? ତ ଲାଡ଼ଲିର ପା ୱାର୍କସିଟ୍ ଅଛି। ଦେଖନ୍ତୁ, ମୋ ସାନ ଯାଆକୁ ଆଉ ତା ମାନେ ବାବା ମାମା ଯିବେ ବାଙ୍ଗାଲୋର ଛାଡ଼ିବା ପାଇଁ। ସୋ ତାର ମୁଡ୍ ଅଫ୍। ସେ କହୁଛି ମୁଁ ଯିବି। ତ ଠିକ୍ ଅଛି, ମୁଁ ତୋର ପ୍ୟାକ୍ କରିଦେବି, ତୁ ତା ଭିତରେ ହୋମୱାର୍କ ସବୁ କମ୍ପ୍ଲିଟ୍ କରିଦେବୁ। ଶୁଣ, ଗୋଟେ କଥା ଶୁଣ, ତୋର ସବୁ ହୋମୱାର୍କ ସ୍କୁଲର କମ୍ପ୍ଲିଟ୍ କରିଦେବୁ ଆଗୁଆ। 24 ବିଫୋର୍ କମ୍ପ୍ଲିଟ୍ କରିଦେଲେ ଦେନ୍ ତୁ ଯାଇପାରିବୁ ବାଙ୍ଗାଲୋର, ନୋ ପ୍ରୋବ୍ଲେମ୍। ପାପା, ମୁଁ ଆଉ କିଛି ଗୁଡ୍ ଲାଡ଼ଲି ରହିପାରିବୁ। ଠିକ୍ ଅଛି, ଏବେ ପ୍ୟାକ୍ ନେଇ ଆହୁରି 24 ଡେଜ୍, ବହୁତ ଡେଜ୍ ଅଛି ଏନେ। ହେଲା, କ'ଣ କହିବି? ଦେଖନ୍ତୁ, ମୋ ପୁଅର ମନ ଦୁଃଖ କ'ଣ ନା, ମୁଁ ବାଙ୍ଗାଲୋର ଯିବି ମାମା, ତୁ ଚାଲ। କାଳେ ମାମା ମନ ଦୁଃଖ କରିବ, ସେଇଥିପାଇଁ। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ପେଣ୍ଟ କରାହେଇଛି। ଜଣେ ମଉସା ବହୁତ ସୁନ୍ଦର ଏଠି ପେଣ୍ଟ କରିଛନ୍ତି। କେତେ ସୁନ୍ଦର ଦେଖନ୍ତୁ ହେଇଛି। ବଟ୍ ସେ ମଉସା ଆଉ ଏବେ ଆମ ଗହଣରେ ନାହାନ୍ତି, ସେ ଚାଲିଗଲେ। ମାନେ ଏଜ୍ ହେଇଯାଇଥିଲା, କିନ୍ତୁ ବହୁତ ସୁନ୍ଦର। ଦେଖନ୍ତୁ, ଏଇଠି ବି ଦେଖନ୍ତୁ, କେତେ ସୁନ୍ଦର ସେ ଚାନ୍ଦୁଆ ବି ବନେଇଛନ୍ତି। ବହୁତ ସୁନ୍ଦର ଚାନ୍ଦୁଆ, ଯେଉଁଟାକି ଏଇଟା ମିନିମମ୍ 6-7 ଇୟର୍ସ ହେଇଗଲାଣି, ଆମର ସେମିତି ଅଛି। ତାକୁ କଲର୍ ବି ଚେଞ୍ଜ କରୁନୁ, ଯେହେତୁ ଏତେ ସୁନ୍ଦର କଲର୍ ହେଇଛି, ବଢ଼ିଆ ଲାଗୁଛି। ମାନେ ଦେଖନ୍ତୁ, ବଢ଼ିଆ ଲାଗୁଛି ମାନେ। ହଁ ମା, ଯାଉଛି, ଭୋକ ଲାଗିଲାଣି ମାଆକୁ। ଦେଖନ୍ତୁ, କେତେ ସୁନ୍ଦର ଆର୍ଟ ହେଇଛି। ଗୁଣ୍ଡୁଚି ମୂଷା ଗଛରେ ବସିଛି। ଏଠି ଗୋଟେ ଚଢ଼େଇ, ଏଠି ଗୋଟେ ଚଢ଼େଇ, ମାଛରଙ୍କା ଚଢ଼େଇ ଯେଉଁ ମାଛ ଖାଉଛି। ମାନେ ଏତେ ସୁନ୍ଦର ଆର୍ଟିଫିସିଆଲ ଟ୍ରି ହେଇଛି, ବଢ଼ିଆ ଲାଗୁଛି। ଏଠି ଦେଖନ୍ତୁ, ଗୋଟେ ବାର୍ଡ ହେଇଛି। ଖାଅ, ବାଘ କାମୁଡ଼ି ଦେବ। ଚାଲନ୍ତୁ, ଫୋପାଡ଼ି ଦେବନ୍ତୁ ଆମ୍ବ। ଆମେ ଭୋକ ଲାଗିଲାଣି। ଚାଲନ୍ତୁ, ଆଜି ମୁଁ ଲଞ୍ଚରେ କ'ଣ କ'ଣ ବନେଇଛି ଆଗେ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଦେଖନ୍ତୁ, ଭେଣ୍ଡି ଫ୍ରାଏ କରିଛି, ଆଉ କରିଛି କଲରା ଭଜା କରିଛି, ଆଉ କରିଛି ପୋଟଳ ଆଳୁ କଷା କରିଛି। ଏଠି ସାଧା ତରକାରୀ, ଯେଉଁଟାକି ଆପଣ ଜାଣିଛନ୍ତି, ଆମ ଘରେ ସବୁବେଳେ ସମସ୍ତେ ଛୁଇଁ ଆଳୁ ସାଧା ତରକାରୀ, ତା ଦେହରେ ଭଜା ଜିରା ଗୁଣ୍ଡି ହିଁ ଓନ୍ଲି ପଡ଼େ, ଯେଉଁଟାକି ସମସ୍ତେ ଭଲ ପାଆନ୍ତି। ଏଠି ମୁଁ ବଡ଼ି ବି ଫ୍ରାଏ କରି ରଖିଛି ଅଲରେଡ଼ି। ଏଠି ଦେଖନ୍ତୁ, ବଡ଼ି ହେଇସାରିଲାଣି। ଆଜି ଏତିକି ସିମ୍ପଲ୍ ଆଇଟମ୍, ଆମ୍ବ ବି ଅଛି। ଆଉ ଚାଲନ୍ତୁ, ଲଞ୍ଚ ପାଇଁ welcome ଆପଣମାନଙ୍କୁ। ମୁଁ ବଢ଼ାବଢ଼ି କରିବି, ସମସ୍ତଙ୍କୁ ଭୋକ ଲାଗିଲାଣି, ଆପଣମାନେ ବି ଆସନ୍ତୁ। ରାମଦୋଳିରେ ବସିବୁନି ଏଥର? ରଜ ଆସିଗଲାଣି। ରଜ, ତୁ ଯେଉଁ କହୁଛୁ ମା ସାଙ୍ଗରେ ବାଙ୍ଗାଲୋର ଯିବୁ, ରଜ ଆସିଗଲାଣି। ରଜରେ କେମିତି ଦୋଳି ପଡ଼ିବ, ସବୁ ଫଙ୍କସନ୍ ହେବ। ମାମା ପୁଣି ଶଙ୍ଖରେ ପାର୍ଟିସିପେଟ୍ କରିବ, ଫାର୍ଷ୍ଟ ପ୍ରାଇଜ୍ ଆଣିବ। ମମି ଯେମିତି ଶଙ୍ଖରେ ଆରଥରକ ସେକେଣ୍ଡ ହେଇଥିଲା, ଏଥର ବି ଫାର୍ଷ୍ଟ ହେବ ନା ନାହିଁ, ନା ଥାର୍ଡ଼ ହେବ, ନା କିଛି ହେବନି? ମୁଁ ଶଙ୍ଖ ବଜେଇ ଆସେ ନା? ଆଉ ତାହେଲେ ପଚାରୁଛୁ? ଏଠି ମ୍ୟାଙ୍ଗୋ କାଟ ଯେ। ତୁ ବାଙ୍ଗାଲୋର ଯେଉଁ ଯିବୁ କହୁଛୁ, ପୁଣି ମାମା କେମିତି ରହିବ ମୋତେ କହ। ହଁ, ମୋତେ କେମିତି ରହିବ ମାମା କହ। ବାଙ୍ଗାଲୋରରେ ରଜ ସେଲିବ୍ରେସନ୍ ହୁଏନି ତ। ଖାଇବା ଟାଇମ୍ ନା? କ'ଣ ପାଇଁ ବାର ବାର ସେ ଥଣ୍ଡା ଗୁଡ଼ାକ ପିଇ ଯାଉଛୁ? ଆଉ ଭାତ କେତେବେଳେ ଖାଇବୁ? ସେଟା ମୁଁ ଲୁଚେଇକି ରଖିଛି ମୋର। ତୋର ଫ୍ରୁଟି ନା ନା, ଏଇନେ ଭାତ ଖାଇବୁ। ଚାଲ, ଆଗେ ଭାତ ଖାଇବୁ। ଯେତିକି ବଦମାସ ସବୁ ତୋରି। ତାକୁ ପଚାରୁ ଭାତ ଖାଇବ ନା ନାଇଁ। ଟେକିକି ପି। ଚାଲ, ମୁଁ ଟମାଟୋ ଟିକେ ଚକୁଡ଼ା ପାଗ କରିବି, ତୁ ପଖାଳ ଖାଇବୁ, ମମି ବି ଖାଇବ। ଗରମ ଭାତ ମମି ଖାଇବନି। ହେଲା, ଜେଲି ଅଛି, ଏବେ ଆସିଛି ଏଇଟା। କେତେ ଲୋନ ହେଲା। ହୁଁ। ହୁଁ। ଏଠି ମା ପୁଅ ପଖାଳ ଖାଇବୁ। ପଖାଳରେ ଟିକେ ଗରମ ଭାତ ମିଶେଇଦେବା। ତ ମମି, ଏଇଟା ମୋ ଗଛ ଲଙ୍କା ନେ। ଟମାଟୋ ଦଳାରେ ଚକୁଡ଼ି ଦେବି। ଆମ ଗଛର ଲଙ୍କା ଆହୁରି ବହୁତ ସାରା ହେଇଛି ଲଙ୍କା। ମା ପୁଅଙ୍କର ଗୋଟେ ଜାଗାରେ ଭାତ। ହୁଁ, ପାଟିଟା ଆପଣ ସେ ଯେଉଁ ଇଏ ପେଟ ଗରମ ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପାଗ ହେବ ଦଳା ଦଳି। ଏଇଠି ମୋର ଟମାଟୋ ଆଳୁ ଭଜା ହେଉଛି। ଯେହେତୁ ପଖାଳ ଖିଆ ହେବ, ଗରମ ଭାତରେ ଯେତେ ତରକାରୀ ପତ୍ର କଲେ ବି ଖରାଦିନ ଜମା ଇଚ୍ଛା ହେଉନି ଗରମ ଭାତ ଖାଇବା ପାଇଁ। ପଖାଳ ସହିତ ଟିକେ ଦଳା ଦଳି ପାଗ ନହେଲେ ଭଲ ଲାଗିବନି। ତା ଦେହରେ କିଛି ଟିକେ ବଢ଼ି ଗୁଣ୍ଡ ପଡ଼ିବ, ଆହୁରି ଟିକେ ବାସ୍ନା ଆସେ, ବହୁତ ବଢ଼ିଆ ଲାଗେ। ହଁ, ଯାଉଛି। ତାକୁ ଜୋରେ ଭୋକ ଲାଗିଲାଣି ପୁଅକୁ। ମା ପୁଅ ଚାଲିଲୁ ଖାଇବା ପାଇଁ। କାହାର ଏମିତି ଦଳା ଚକୁଡ଼ା ପସନ୍ଦ? ଓବିୟସଲି ଓଡ଼ିଆ ଲୋକଙ୍କର ସମସ୍ତଙ୍କର ଏମିତି ଖାଇବାଟା ପସନ୍ଦ। ଦଳା ଦଳି ନହେଲେ ଖାଦ୍ୟ ଯିବନି, ରୁଚିବନି। ଆଉ କଲରାକୁ ମୁଁ ଟିକେ ଟମାଟୋ ଜୁସ୍ ଦେଇକି ଫ୍ରାଏ କରିଦେଇଛି। ଜାଣିଛି ଆପଣଙ୍କୁ କଲରା ରୁଚିବନି। କଲରା ମାଆଙ୍କୁ ଆମର ରୁଚେନି। ସେ ଖାଲି କଲରାଟା ଖାଆନ୍ତି ଫ୍ରାଏ ହେଇକି, ଯେଉଁଟାକି ବେସନ ଦିଆ ଛଣା ହେଲେ, ଯେଉଁଟାକି ଏଇନେ ଏତେ ଖରା ଗରମ ହେଉଛି, ଯେଉଁଟାକି ଦେହ ପାଇଁ ଏଇନେ ଭଲ ନୁହଁ। କିନ୍ତୁ କ'ଣ କରିବା, ପାଟିକି ତାଙ୍କୁ ଭଲ ଲାଗୁନି, ବାଧ୍ୟ ହେଇକି ସେ ଖାଇବେ। ଏଠି ମୋର ପାଗ ଯୁଗ ସବୁ ରେଡ଼ି। ମୋ ପୁଅ ତ ଖାଇବନି, ଯାହା ମୁଁ ଖାଇବି। ଚାଲନ୍ତୁ, ଖାଇବାର ମଜା ନେବା। ସମସ୍ତେ ଆସନ୍ତୁ, ପଖାଳ ଖାଇବା। ଆପଣ ମାନେ ଆଜି କ'ଣ ରୋଷେଇ କରିଛନ୍ତି ଲଞ୍ଚରେ, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଯେଉଁମାନେ ବି ମୋର ନ୍ୟୁ ସବସ୍କ୍ରାଇବର ମୋର ଚ୍ୟାନେଲଟିରେ ଜଏନ୍ କରୁଛନ୍ତି, ଭିଜିଟ୍ କରୁଛନ୍ତି, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରୁଛନ୍ତି, ସମସ୍ତଙ୍କୁ ମୋର thank you. ଆଉ ହାର୍ଟଲି କହୁଛି, ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସପୋର୍ଟ କରିବେ। ଆଉ ସମସ୍ତଙ୍କୁ ଢେର ସାରା ଏତେ ବାଟ ଏତେ ଭଲ ପାଇବା ଦେଇକି ପ୍ରଭାକୁ ଆଜି ଏତେ ବାଟ ଆଣିଛନ୍ତି, ସେମିତି ସମସ୍ତେ ସପୋର୍ଟ କରିବେ, ଫୁଲ୍ ସପୋର୍ଟ କରିବେ। ପ୍ଲିଜ୍ ମୋ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିବେ। ଆସନ୍ତୁ, ପଖାଳ ଦଳା ଦଳି ହେଲା, ପଖାଳ ଚକୁଡ଼ା ପାଗ ହେବ। ତା ଦେହରେ ଟିକେ ଦଳାରେ କ'ଣ କମି ରହିଗଲା? ଟିକେ ସୋରିଷ ତେଲ। ଟିକେ ସୋରିଷ ତେଲ ନଦେଲେ କ'ଣ ଭଲ ଲାଗିବ? ନିହାତି ଏଇ ଯେଉଁ ଦଳା ଦଳିରେ ଟିକେ ସୋରିଷ ତେଲ ନ ପଡ଼ିଲେ କ'ଣ ଭଲ ଲାଗିବ? ଟିକେ ସୋରିଷ ତେଲ ପକାଇଦେବା। ଉଫ୍, କି ବାସ୍ନା! ମମି, ଖାଇବା ରେଡ଼ି, ଦେଖୁନ। କହ ମମି, ମମି, ଖାଇବା ରେଡି? ହଁ, ରେଡି। ଆସେ ଖାଇବା, ଭୋକ ଲାଗିଲାଣି ଜୋରେ। ଟିକେ ତମେ ଖାଇବନି ନା? କ'ଣ କ'ଣ ଆଇଟମ୍ ହେଇଛି ଦେଖେ। ତୋ ଫେଭରେଟ୍ ଆଇଟମ୍ ସବୁ କରିଛି। ରହିଯା, ରହିଯା। ତୋ ଫେଭରେଟ୍ ଆଇଟମ୍। ମତେ ଦେଖ ଇଏ ତମ। ଖାଇବନି? ଆସ, ଆସ, ଖାଇବା। କ'ଣ କ'ଣ ଆଇଟମ୍ ହେଇଛି, ଜଲ୍ଦି ଜଲ୍ଦି ଖାଇବା, ଭୋକ ଲାଗିଲାଣି। ମୁଁ ନିଜେ ଖାଇଦେବି। ଏ ଯେ କମେଡ଼ି ରିଲ୍ସରେ। ନମ୍ ନମ୍ ନମ୍। ମୋ ଭାଇକୁ ଜୋର ଭୋକ ଲାଗିଲାଣି। ଆଉ ପଖାଳ ସାଙ୍ଗରେ ଏଇ ଯେଉଁ ଦଳା ଚକଡ଼ା ପାଗ ଟେଷ୍ଟି ହେଇଛି ପୁରା। ଖାଇବି। ନୋ ନୋ, ମୁଁ ହାତରେ ଖୋଇଦେବି। ନା, ମୁଁ ନିଜେ। ତୁ ଆପେ ଖାଇବୁ। Thank you friends, full watch କରିବା ପାଇଁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କ ଢେର ସାରା ଭଲ ପାଇବା ଦିଅନ୍ତୁ। ରହିଲି, ଲଭ୍ you all, bye, Jay Shri Jagannath.